ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ତ ଆଜି ହେଉଛି ନୂଆ ବର୍ଷର ସେକେଣ୍ଡ ଦିନ, ସେଥିପାଇଁ ମୁଁ ନୂଆ ଶାଢ଼ୀ ପିନ୍ଧି ପକେଇଛି। ତ ଏଇ ରୋଜ୍ଟା ଦେଖନ୍ତୁ, ରୋଜ୍ଟା ମୋତେ କିଏ ଦେଇଥିବେ? ଆକ୍ଚୁଆଲି ମୋ ହଜବେଣ୍ଡ ଦେଇନାହାନ୍ତି, ମୋତେ ଜଣେ ମାଆ ହେବେ, ସେ ମୁଣ୍ଡରେ ଲଗାଇବା ପାଇଁ ଦେଇଥିଲେ। ମୋତେ ଏତେ ରୋଜ୍ ଫୋଜ୍ ମୁଣ୍ଡରେ ଲଗାଇବାକୁ ଭଲ ଲାଗେ, ଫୁଲ ଫୁଲ କିଛି ବି ଲଗାଇବାକୁ ଭଲ ନୁହେଁ। ତାପରେ ବି ସେ ଏତେ ସ୍ନେହରେ ଯେହେତୁ ଦେଇଛନ୍ତି, ମନା ତ କରିପାରିବିନି, ସେଥିପାଇଁ ମୁଁ ମୁଣ୍ଡରେ ଲଗାଉଛି। ତ କେମିତି ଦେଖାଯାଉଛି ନିଶ୍ଚୟ ଜଣେଇବେ। ତ ଏବେ ଚାଲନ୍ତୁ ତଳକୁ ଯିବା, ଆଉ କ'ଣ ରୋଷେଇ ହେଉଛି କ'ଣ ନାହିଁ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫାଷ୍ଟ ମୋର ଦିନ ଷ୍ଟାର୍ଟ ହୁଏ ଚା'ରୁ। ମୁଁ ଚା' ପିଏନି, ମୋର ମମି ବାବା ଚା' ପିଅନ୍ତି। ତ ତାପରେ ଘରକୁ ଆସିଲା ମାଛ, ସେଥିରେ ଲଙ୍କା ହଳଦୀ ଲୁଣ ସବୁ ଗୋଳେଇ ଦେଲି। ତାପରେ ଏଥର ମାଛ ଭାଜିବା, ଅଳ୍ପ ମାଛ ଭଜା ହେବ, ଅଳ୍ପ ମାଛ ତରକାରୀ ହେବ। ତ ଚାଲନ୍ତୁ ଏବେ କଡ଼େଇ ଗରମ କରିଦେଇଛି, ମାଛ ଭାଜିଦେବା। ତାପରେ କ'ଣ କିଛି କଲେ ମୋତେ ଦେଖାଉଛି। ଏଠି ଦେଖନ୍ତୁ ମମି ଶୁଖୁଆ ଖୋଲୁଛନ୍ତି। ତ ଗାଁକୁ ଶୁଖୁଆ ବିକ୍ରି ଆସିଥିଲା, ଗାଁକୁ ଯାହା ବି ଆସିଲେ ବି ମମି ଫାଷ୍ଟ ରଖିବେ, ଯାହା ବି ଆସୁ। ତ ଏଠି ଶୁଖୁଆ ରଖିଛନ୍ତି, ଏଇଟା କେଉଁ ଶୁଖୁଆ ଆପଣମାନେ କମେଣ୍ଟରେ ଜଣାନ୍ତୁ। ଦୁଇ ପ୍ରକାର ଶୁଖୁଆ ରଖିଛନ୍ତି। ତାପରେ ଇଭିନିଂରେ ଆସିଲା ମଟନ, ତାକୁ ଭଲ ଭାବରେ ଧୋଇଦେଲି, ସବୁ ଏଠି ମସଲାକୁ ରେଡ଼ି କରିଦେଲି। ତାପରେ ସମସ୍ତଙ୍କୁ ଗରମ ଗରମ ବାଡ଼େଇକି ଦେଇଦେଇଥିଲି। ତ ଆପଣମାନଙ୍କୁ କେମିତି ଲାଗିଲା ଆଜିର ମିନିମମ୍? ତ ମୋତେ ନିଶ୍ଚୟ ଜଣେଇବେ। ରହୁଛି, ଗୁଡ୍ ନାଇଟ୍।